ଲିଓନାଲ ମେସିକି ଦେଖା କରିବା ପାଇଁ ଯାଇ ୱେଷ୍ଟ ବେଙ୍ଗଲରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଦେଶରୁ ଯେତିକି ବି, ଇଣ୍ଡିଆରୁ ପ୍ରାୟତଃ ସବୁ ଲୋକ ଯାଇଥିଲେ ପଇସା ଖର୍ଚ୍ଚ କରିକି ଲିଓନାଲ ମେସିକି ଦେଖିବା ପାଇଁ। କିନ୍ତୁ କ'ଣ ହେଲା ନା, ଲିଓନାଲ ମେସିକୁ 10 ମିନିଟ୍ ବି କେଉଁ ଲୋକ ଭଲସେ ଦେଖିପାରିଲେନି। କ'ଣ ପାଇଁ ନା, ୱେଷ୍ଟ ବେଙ୍ଗଲର ଷ୍ଟାଡିୟମ ଭିତରେ ଯେଉଁମାନେ ବଡ଼ ବଡ଼ିଆ ଲୋକ ଥିଲେ, ମେସିକି ଚାରିପଟେ ଘେରିକି ଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କ ସହିତ ଫଟୋ ଉଠାଇବା ପାଇଁ ବି ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଏବଂ ସେଥିପାଇଁ ଯେତେବେଳେ ସେ ଘେରିକି ଥିଲେ ଲୋକମାନେ, ଦର୍ଶକମାନେ ଲିଓନାଲ ମେସିକି ଦେଖିପାରିଲେନି। ବିରକ୍ତ ହୋଇକି ସବୁ ଚେୟାର ବେଞ୍ଚ ଫୋପାଡ଼ିଲେ ଏବଂ ସିକ୍ୟୁରିଟିକି ବି ମାରିଲେ ଏବଂ ଯିଏ ଯାହା ବି ପାରିଲା ଭାଙ୍ଗି ରୁଜି ନଷ୍ଟ କରିଦେଲା। ଏବଂ ଲିଓନାଲ ମେସିର ୱେଷ୍ଟ ବେଙ୍ଗଲରେ ଗୋଟେ ଷ୍ଟାଚ୍ୟୁ ବି ତିଆରି କରାଯାଇଛି। କିନ୍ତୁ ଏପଟରେ ଆମ ଇଣ୍ଡିଆର ସୁନୀଲ ଛେତ୍ରୀ ଯେତେବେଳେ କହିଲେ କି ତାଙ୍କ ମ୍ୟାଚ୍ ଦେଖିବା ପାଇଁ, କୌଣସି ଲୋକ, କୌଣସି ଦର୍ଶକ ବି ତାଙ୍କ ମ୍ୟାଚ୍ ଦେଖିବା ପାଇଁ ଗଲେନି କି ତାଙ୍କୁ ସପୋର୍ଟ କରେଇଲେନି। ସେ ବ୍ୟକ୍ତି ବି ଏବେ ରିଟାୟାରମେଣ୍ଟ ବି ନେଇସାରିଲେନି। ପ୍ରଥମେ ନିଜ କଣ୍ଟ୍ରିର ପ୍ଲେୟରମାନଙ୍କୁ ସପୋର୍ଟ କରନ୍ତୁ, ଦେନ୍ ବାହାର କଣ୍ଟ୍ରିର ପ୍ଲେୟରମାନଙ୍କୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।